ଓମ୍ ଶାନ୍ତି ସାକାର ମହାବାକ୍ୟ ତିରିଶ ଏଗାର ଦୁଇ ହଜାର ବାଇଶ ମଧୁର ସନ୍ତାନମାନେ ବୁଦ୍ଧିମାନ ହୋଇ ପୁରା ବିଶ୍ୱକୁ ଦୁଃଖଧାମରୁ ସୁଖଧାମ ପତିତରୁ ପବିତ୍ର କରାଇବାର ସେବା କରିବାର ଅଛି ନିଜର ସମୟକୁ ସଦୁପଯୋଗ କରିବାର ଅଛି ବ୍ୟର୍ଥରେ ସମୟ ନଷ୍ଟ କରିବାର ନାହିଁ ପ୍ରଶ୍ନ ଏହି ଜ୍ଞାନ ମାର୍ଗରେ କେଉଁମାନେ ସୁସ୍ଥ ଓ କେଉଁମାନେ ଅସୁସ୍ଥ ଅଟନ୍ତି ଉତ୍ତର ଯେଉଁମାନେ ଜ୍ଞାନର ବିଚାରସାଗର ମନ୍ଥନ କରି ଜୀବନରେ ରମଣୀକତାର ଅନୁଭବ କରନ୍ତି ସେମାନେ ସୁସ୍ଥ ଓ ଯେଉଁମାନଙ୍କର ବିଚାରସାଗର ମନ୍ଥନ ଚାଲି ନଥାଏ ସେମାନେ ଅସୁସ୍ଥ ଯେପରି ଗାଈ ଭୋଜନ କଲା ପରେ ସାରାଦିନ ପାକୁଳି କରିଥାଏ ତାର ପାଟି ଚାଲିଥାଏ ଯଦି ପାକୁଳି କରୁନାହୁଁ तपाईँ बुझा जाए बिमार अझै सहीपरि ओम शान्ति मिठा मिठा सिखे सन्त बेहदर बाबाको आसेज हेपिना सन्त जाने जे बेहदर बाबा बेहद विश्व राज्य मिल्छ एक कदापि भुलि उचित नुहे एक सर्वदा मनै रहिले को बहुत खुशी रह ବାବା ଯେଉଁ ବ୍ୟାଜ ତିଆରି କରିଛନ୍ତି ତାଙ୍କୁ ଚଲାବୁଲା କରୁଥିବା ସମୟରେ ଘଡ଼ି ଘଡ଼ି ଦେଖୁଥାଉ ଓହୋ ଭଗବାନଙ୍କର ଶ୍ରୀମତ୍ ଆଧାରେ ଆମେ ଏପରି ଲକ୍ଷ୍ମୀ ନାରାୟଣ ହେଉଛୁ ବାସ୍ ଏହି ବ୍ୟାଜକୁ ଦେଖି ବାବା ବାବା କହୁଥାଉ ତେବେ ସବୁବେଳେ ମନେ ରହିବ ଆମେ ବାବାଙ୍କ ଦ୍ଵାରା ଏହିପରି ଲକ୍ଷ୍ମୀ ନାରାୟଣ ହେଉଛୁ ତେଣୁ ବାବାଙ୍କ ଶ୍ରୀମତରେ ଚାଲିବା ଦରକାର ନା ମଧୁର ସନ୍ତାନମାନଙ୍କର ବହୁତ ବିଶାଳ ବୁଦ୍ଧି ହେବା ଦରକାର ସାରାଦିନ ସେବାର ଖ୍ୟାଲ ହିଁ ଚାଲୁଥାଉ ବାବାଙ୍କୁ ତ ଏପରି ସନ୍ତାନ ଦରକାର ଯେ ସେବା ବିନା ରହିପାରିବେ ନାହିଁ ତୁମ ସନ୍ତାନମାନଙ୍କୁ ସାରା ବିଶ୍ୱର ସେବା କରିବାର ଅଛି ଅର୍ଥାତ୍ ପତିତ ଦୁନିଆକୁ ପବିତ୍ର କରାଇବାର

ଏହା ବହୁତ ବଡ଼ ବେହଦର ବ୍ୟବସାୟ ମଧ୍ୟ ଅଟେ ବ୍ୟବସାୟୀମାନେ ହିଁ ଧନବାନ୍ ହୋଇଥାନ୍ତି ସେମାନେ ଏହି ଜ୍ଞାନ ମାର୍ଗରେ ବହୁତ ଉତ୍ସାହର ସହିତ ଚାଲିଥାନ୍ତି ବାବା ବି ବେହଦର ବ୍ୟବସାୟୀ ଅଟନ୍ତି ନା ଏହା ସବୁଠାରୁ ଭଲ ସଉଦା ଅଟେ କିନ୍ତୁ ଏଥିରେ ବଡ଼ ସାହସ ଧାରଣ କରିବାକୁ ପଡ଼ିଥାଏ ନୂଆ ନୂଆ ସନ୍ତାନମାନେ ମଧ୍ୟ ପୁରୁଷାର୍ଥରେ ପୁରୁଣାମାନଙ୍କଠାରୁ ମଧ୍ୟ ଆଗକୁ ଯାଇପାରିବେ ପ୍ରତ୍ୟେକଙ୍କର ନିଜସ୍ୱ ଭାଗ୍ୟ ରହିଛି ତେଣୁ ପୁରୁଷାର୍ଥ ମଧ୍ୟ ପ୍ରତ୍ୟେକକୁ ବ୍ୟକ୍ତିଗତ ଭାବରେ କରିବାକୁ ପଡ଼ିଥାଏ ତେଣୁ ନିଜର ପୁରା ଯାଞ୍ଚ କରିବା ଦରକାର ଏହିପରି ଯାଞ୍ଚ କରିଲା ବାଲା ଏକଦମ ଦିନ ରାତି ପୁରୁଷାର୍ଥରେ ଲାଗିଯାଇଥାନ୍ତି କହନ୍ତି ଯେ ମୁଁ ନିଜର ସମୟକୁ କାହିଁକି ନଷ୍ଟ କରିବି ଯେତେ ଦୂର ପାରିବି ସମୟ ବଞ୍ଚାଇବି ନିଜେ ନିଜ ସହିତ ଦୃଢ଼ ପ୍ରତିଜ୍ଞା କରିଥାନ୍ତି ଯେ में बाबा कदापि भूलबू नवाबा ठार छ्रृत्ति स्कलारशिप नहीं की छाड़ूपरी संतान मान बात सहयोग मिली था नुआ, नुआ पुरुषार्थी सतान को तुम्हें देख साकार चलो प्रथम रूपर होता से शेष समय देख ଯେତେ ବିନାଶ ନିକଟତର ହୋଇଯାଉଥିବ ସେତିକି ଖୁସିରେ ନାଚୁଥିବ ପୁଣି ଅନ୍ୟପଟରେ ଦୁନିଆରେ ବିନାଶର ଖେଳ ମଧ୍ୟ ଚାଲିଥିବ ତୁମମାନଙ୍କର ଈଶ୍ୱରୀୟ ଦୌଡ଼ ପ୍ରତିଯୋଗିତା ଚାଲିଛି ଯେତେ ଯେତେ ଆଗକୁ ଦୌଡ଼ିବ ସେତେ ସେତେ ନୂଆ ଦୁନିଆର ବିଭିନ୍ନ ଦୃଶ୍ୟ ବି ପାଖେଇ ଆସିବ ଏବଂ ଖୁସି ବଢ଼ି ଚାଲିବ ଯେଉଁମାନେ ନୂଆ ଦୁନିଆର ଦୃଶ୍ୟ ପଟକୁ ପାଖରେ ଦେଖିପାରୁନାହାନ୍ତି सेमाने खुशी रे मध्य रहि न थांदे वर्तमान तो कलयुग दुनिया रो वैराग्य एवं सत्यजुगी दुनिया प्रति बहु स्नेह रहिबा दरकार जदी शिव बाबा मने रहिले तेबे स्वर्ग रो संपत्ति मध्य मने रहिबा ସ୍ୱର୍ଗର ସମ୍ପତ୍ତି ମନେ ରହିଲେ ଶିବ ବାବା ମଧ୍ୟ ମନେ ରହିବେ ତୁମେମାନେ ଜାଣିଛ ଯେ ବର୍ତ୍ତମାନ ଆମେ ସ୍ୱର୍ଗ ଆଡ଼କୁ ଯାଉଛୁ ଆମର ପାଦ ନର୍କ ଆଡ଼କୁ ଅଛି ଓ ମୁଣ୍ଡ ସ୍ୱର୍ଗ ଆଡ଼କୁ ରହିଛି ବର୍ତ୍ତମାନ ତ ସାନ ବଡ଼ ସମସ୍ତଙ୍କର ବାନ୍ପ୍ରସ୍ତ ଅବସ୍ଥା ଅଟେ ବାବାଙ୍କର ବ୍ରହ୍ମାବା ସର୍ବଦା ଏହି ନିଶା ରହିଥାଏ ଯେ ଓହୋ ମୁଁ ବ୍ରହ୍ମାବାବା ସତ୍ୟ ଯୁଗରେ ବାଳକୃଷ୍ଣ ବନିବି ଯେଉଁଥିପାଇଁ କନ୍ୟାମାନେ ଆଗରୁ ସୌଗାତ ଉପହାର ପଠାଇ ଚାଲିଛନ୍ତି ଯେଉଁମାନଙ୍କର ପୁରା ନିଶ୍ଚୟ ଅଛି ସେ ଗୋପିକାମାନେ ହିଁ ଉପହାର ପଠାଇଥାନ୍ତି ସେମାନଙ୍କୁ ଅତ୍ୟନ୍ତ ସୁଖର ଅନୁଭବ ହୋଇଥାଏ ଆମେମାନେ ହିଁ ଆମର ଲୋକର ବା ସତ୍ୟଯୁଗର ଦେବତା ହେବ କଳ୍ପ ପୂର୍ବରୁ ମଧ୍ୟ ଆମେ ହୋଇଥିଲୁ ପୁଣି ଆମେ ଚଉରାଅଶୀ ପୁନର୍ଜନ୍ମ ନେଉଛୁ ଏହି ଚକ୍ର ମନେ ରହିବା ମଧ୍ୟ ବହୁତ ବଡ଼ ସୌଭାଗ୍ୟର କଥା તેણુ સર્વદા બહુત ખુશી રુહ તુમી બટરી બડા લાટરી વર્ષ છી પાંચ રાજભાગ્ય પ્રાપ્ત કરીું પી કાલીપુ એ સૌ ડ્રામારે નિર્ધારિત હોઈ જેપરી કલ્પ કૃષ્ણ બાપા જીએ પુણી ଏହିପରି ଯେଉଁମାନେ ଦିନ ସାରା ବିଚାରସାଗର ମନ୍ଥନ କରୁଥିବେ ସେମାନେ ବହୁତ ରମଣୀକତାରେ ରହିବେ ଯଦି ବିଚାରସାଗର ମନ୍ଥନ କରୁନାହାନ୍ତି ତେବେ ସେମାନେ ଅସୁସ୍ଥର ଅଛନ୍ତି ଗାଈ ଖାଇସାରିବା ପରେ ସାରାଦିନ ତାକୁ ପାକୁଳି କରିଥାଏ ତାର ପାଟି ଚାଲିଥାଏ ଯଦି ତାର ପାଟି ନ ଚାଲିଛି ତେବେ ଜଣାପଡ଼େ ଯେ ଗାଈ ବିମାର ଅଛି ଏଠାରେ ମଧ୍ୟ ସେହିପରି ହୋଇଥାଏ ବେହାଦର ବାବା ଏବଂ ଜେଜେବାପା ଦୁଇ ଜଣଙ୍କର ମଧୁର ସନ୍ତାନମାନଙ୍କ ପ୍ରତି ବହୁ ସ୍ନେହ ରହିଛି ତେଣୁ କେତେ ସ୍ନେହର ସହିତ ପାଠ ପଢ଼ାଉଛନ୍ତି ଆମକୁ କଳାରୁ ଗୋରା କରୁଛନ୍ତି ତେଣୁ ସନ୍ତାନମାନଙ୍କର ମଧ୍ୟ ଖୁସିର ପାରା ଚଢ଼ିବା ଦରକାର ୟାଦ୍ର ଯାତ୍ରାରେ ରହିଲେ ହିଁ ଖୁସିର ପାରା ଚଢ଼ିବ ବାବା କଳ୍ପକଳ୍ପ ବହୁତ ଖୁସିର ସହିତ ସେବା କରୁଛନ୍ତି ପଞ୍ଚତତ୍ଵ ସହିତ ସମସ୍ତଙ୍କୁ ପବିତ୍ର କରାଉଛନ୍ତି ଏହା କେତେ ବଡ଼ ବେହଦ୍ର ସେବା ଅଟେ ବାବା ବହୁ ସ୍ନେହରେ ପିଲାମାନଙ୍କୁ ଶିକ୍ଷା ମଧ୍ୟ ଦେଇ ଚାଲିଛନ୍ତି କାହିଁକିନା ସନ୍ତାନମାନଙ୍କୁ ସୁଧାରିବା ବାବା କିମ୍ବା ଶିକ୍ଷକଙ୍କର ହିଁ କର୍ତ୍ତବ୍ୟ ଅଟେ ବାବାଙ୍କ ଶ୍ରୀମତର ଆଧାର ହିଁ ଶ୍ରେଷ୍ଠ ହେବୁ જે સ્નેહરે મને પકાયે સતત શ્રેષ્ઠ હવે એમ ચાર્ટ લેખવા દરકારે જે આમી શ્રીમત ચાલુ છું ના નિજ મતરે ચાલુ છું શ્રીમતરે ચાલ્યા દ્વારા હી તુમે મને અભિકળ લક્ષ્મી લક્ષ્મીનરાયણ દેવી દેવતા પરી હોઈપ કે બાબા પ્રતિ પ્રીત બુદ્ધિ કે ગુપ્ત ખુશી રહ્યો એવું તુમે ઉચ્ચ પદ મધ્ય પદમાં ତେଣୁ ନିଜ ମନକୁ ପଚାର ଯେ ମୁଁ ଅପାର ଖୁସିରେ ଅଛି ମୁଁ ବାବାଙ୍କୁ ଏତିକି ସ୍ନେହ କରୁଛି ବାବାଙ୍କୁ ସ୍ନେହ କରିବା ଅର୍ଥ ତାଙ୍କୁ ମନେ ପକାଇବା ୟାଦ କରିବା ଦ୍ୱାରା ହିଁ ସ୍ୱାସ୍ଥ୍ୟବାନ ସମ୍ପତ୍ତି ବାନ୍ ହୋଇପାରିବା ଏହିପରି ପୁରୁଷାତ୍କର ଯେପରି କେହି ବି ମନେ ନ ପଡ଼ନ୍ତୁ ଏକମାତ୍ର ଶିବ ବାବାଙ୍କର କଥା ହିଁ ମନେରୁ ସ୍ୱଦସଂଚକ୍ର ଘରାଉଥାଉ ସେହି ସମୟରେ ଶରୀରରୁ ପ୍ରାଣ ବାହାରିଯାଉ ମୋର ତ ଏକମାତ୍ର ବାବା ଅନ୍ୟ କେହି ନୁହନ୍ତି ଏହା ହିଁ ଆମର ଅନ୍ତିମ ମନ୍ତ୍ର ଅର୍ଥାତ୍ ବଶୀକରଣ ମନ୍ତ୍ର ରାବଣ ଉପରେ ଜିତିବାର ମନ୍ତ୍ର ବାବା ବୁଝାଉଛନ୍ତି ଯେ ମିଠେ ବଚେ ତୁମେ ବହୁତ ସମୟ ଦେହ ଅଭିମାନରେ ରହିଲ ଏବେ ଦେହୀ ଅଭିମାନୀ ହେବାର ଅଭ୍ୟାସ କର ଦୃଷ୍ଟିର ପରିବର୍ତ୍ତନ ନିଶ୍ଚୟ ବୁଦ୍ଧିର ଚିହ୍ନ ଅଟେ ସବୁ ଦେହର ସମ୍ବନ୍ଧୀମାନଙ୍କୁ ଭୁଲି ନିଜକୁ ଈଶ୍ୱରୀୟ ବିଦ୍ୟାର୍ଥୀ ବୋଲି ଭାବ ଆତ୍ମା ଭାଇ ଭାଇର ଦୃଷ୍ଟି ରହୁ ତେବେ ବ୍ରହ୍ମା କୁମାର କୁମାରୀ ଭାଇ ଭଉଣୀର ଦୃଷ୍ଟି ପକ୍କା ହୋଇଯିବ ସକାଳୁ ସକାଳୁ ଉଠି ବାବାଙ୍କୁ ୟାଦ କର ଯଦି ନିଦ ଆସିବ ତେବେ ରୋଜଗାରରେ କ୍ଷତି ହେବ ଅମୃତବେଳରେ ଉଠି ବାବାଙ୍କ ସହିତ ସ୍ନେହରେ ରୁହରିହନ୍ କର ବାବା ଆପଣ ଆମକୁ କ'ଣରୁ କ'ଣ କରିଦେଲେ ବାବା ଏହା ଆପଣଙ୍କର କମାଲ ବାବା ଆପଣ ଆମକୁ ଅସରନ୍ତି ସମ୍ପତ୍ତି ଦେଉଛନ୍ତି ବିଶ୍ୱର ମାଲିକ କରୁଛନ୍ତି ବାବା ଆମେ ଆପଣଙ୍କୁ କଦାପି ଭୁଲି ପାରିବୁ ନାହିଁ ଭୋଜନ ଖାଇବା ସମୟରେ କାର୍ଯ୍ୟ କରିବା ସମୟରେ ବାବା ଆପଣଙ୍କୁ ହିଁ ମନେ ପକାଇବୁ ଏହିପରି ପ୍ରତିଜ୍ଞା କରି ଚାଲିଲେ ୟାଦ ଦୃଢ଼ ହୋଇଯିବ ଅତି ସ୍ନେହୀ ବାବା ଜ୍ଞାନର ସାଗର ଆନନ୍ଦ ସାଗର ମଧ୍ୟ ଅଟନ୍ତି ଏକ ନମ୍ବର ପତୀତରୁ ଆମକୁ ଏକ ନମ୍ବର ପବିତ୍ର କରୁଛନ୍ତି ବାସ୍ ମିଠା ମିଠା ବାବାଙ୍କ ୟାଦରେ ଖୁସିରେ ଗଦ୍ଗଦ ହେବା ଦରକାର ଏହି କଥାକୁ ମନେ ପକାଇ ବହୁତଙ୍କୁ ଖୁସି ଆସିଥାଏ ଓହୋ ମୁଁ ବ୍ରହ୍ମାରୁ ବିଷ୍ଣୁ ହେବି ପୁଣି ଚଉରାଅଶୀ ଜନ୍ମ ପରେ ବ୍ରହ୍ମା ହେବି ତ ପୁଣି ବାବା ମୋତେ ବିଷ୍ଣୁ ବନାଇବେ ଅଧା କଳ୍ପ ପରେ ପୁଣି ରାବଣ ପତିତ କରାଇବ କେତେ ଆଶ୍ଚର୍ଯ୍ୟଜନକ ଡ୍ରାମା ଏହି କଥା ସ୍ମରଣ କରି ସର୍ବଦା ହର୍ଷିତ ରହୁଛ ତ ମୋତେ ଶିବ ବାବା କେତେ ଯୋଗ୍ୟ କରାଉଛନ୍ତି ବାହା ଆମର ଭାଗ୍ୟ ବାହା ଏହିପରି ଭାବେ ବିଚାର କରି ଖୁସି ଓ ମଉଜରେ ବୁଡ଼ିଯିବା ଦରକାର ବାହା ମୁଁ ସ୍ୱର୍ଗର ମାଲିକ ହେଉଛି ବାକି ମୁଁ ବହୁତ ସେବା କରୁଛି କେବଳ ଏତିକିରେ ଖୁସି ହେବା ଉଚିତ ନୁହେଁ ପ୍ରଥମେ ନିଜେ ୟାଦରେ ରହିବାର ଗୁପ୍ତ ସେବା କରିଚାଲ ଅଶରୀର ହେବାର ଅଭ୍ୟାସ କରିବାକୁ ହେବ ଏଥିରେ ହିଁ ତୁମର କଲ୍ୟାଣ ହେବାର ଅଛି ଅଭ୍ୟାସରେ ପଡ଼ିଗଲେ ତୁମେ ପୁଣି ପ୍ରତି ମୁହୂର୍ତ୍ତରେ ଅଶରୀର ହୋଇ ରହିପାରିବ ଆଜି ବାବା କେବଳ ଏହା ଉପରେ अशरीर हवार जोर दोसि जो अशरीर हेर् अभ्यास गरेसमा उच्च पद अवस्था रे बसी बसी बाबा मन पके घरको चाहिँ तेणु को दिन याद्र चाट को बढाइवा दरकार देखा दरकार त मम्म्रधान छु को दुःख देउ नहुँ त କୌଣସି ଦେହଧାରୀ ପାଖକୁ ବୁଦ୍ଧି ଯାଉ ନାହିଁ ତ ବାବାଙ୍କର ସନ୍ଦେଶ କେତେଜଣଙ୍କୁ ଦେଉଛି ଏହିପରି ଚାଟ୍ ରଖିଲେ ତୁମର ବହୁତ ଉନ୍ନତି ହେବ ଆଚ୍ଛା ଦ୍ୱିତୀୟ ମୁରଲୀ ଆଜି ତୁମମାନଙ୍କୁ ସଂକଳ୍ପ ବିକଳ୍ପ ନିଃସଂକଳ୍ପ ଅଥବା କର୍ମ ଅକର୍ମ ଓ ବିକର୍ମ ଉପରେ ବୁଝାଉଛି ଯେପର୍ଯ୍ୟନ୍ତ ତୁମେ ଏଠାରେ ଅଛ ସେ ପର୍ଯ୍ୟନ୍ତ ତୁମର ସଂକଳ୍ପ ନିଶ୍ଚିନ୍ତ ચાલ સંકલ્પ ધારણ કરવા કણસી મનુષ્ય ગોટીએ ક્ષણ રહી નાં નાહી બર્તમાને સંકલ્પ એટારે निर्संकल्प ही बाकी जो फालतू संकल्प चली था अर्थात कली जोगी संसार और कलीजुग मित्र का प्रति जो विचार चलु ताकू विकल्प कहा द्वारा ही विकर्म थाए एवं विकर्म द्वारा दुख प्राप्त होई थाए बाकी जहा यज्ञ ईश्वरीय सेवार्थ संकल्प चलु होई होगला સેવા પ્રતિ સર્વદા સુધ સંકલ્પ ચાલુ દેખ બાબા તુમ સંતાન માનકુ એટલે બસની તેનુ એહી સેવા કરીવા એવા મા બાપાંકર સંકલ્પ નિશ્ચિંત ચાલી થાય પરંતુ ઈ સંકલ્પ સંકલ્પ ન થાય નુદ્વર્મ હોઈન કેકારી સંબંધ પ્રતિ સંકલ્પ ચાલી થાય તેવે તાંકર વિકર્મ અવશ્ય હોય ବାବା ତୁମକୁ କହୁଛନ୍ତି ଯେ ଅଲୌକିକ ଈଶ୍ୱରୀୟ ଦୃଷ୍ଟିରେ ମିତ୍ର ସମ୍ବନ୍ଧୀମାନଙ୍କର ସେବା କର କିନ୍ତୁ ସେମାନଙ୍କ ପ୍ରତି ମହ ରହିବା ଉଚିତ ନୁହେଁ ଅନାସକ୍ତ ହୋଇ ନିଜର କର୍ତ୍ତବ୍ୟ ପାଳନ କର କିନ୍ତୁ ଯିଏ ଏଠାରେ ଆଶ୍ରମର ଥାଇ କର୍ମ ସମ୍ବନ୍ଧ ରହି ସେଥିରୁ ମୁକ୍ତ ହୋଇପାରୁନାହାନ୍ତି ତେବେ ବି ସେମାନେ ବାବାଙ୍କର ହାତ ଛାଡ଼ିବା ଉଚିତ ନୁହେଁ ଯଦି ବାବାଙ୍କର ହାତ ଧରିଥିବ ତେବେ କିଛି ନା କିଛି ପଦ ପାଇପାରିବ ତେବେ ପ୍ରତ୍ୟେକ ତ ନିଜକୁ ଜାଣିଛନ୍ତି ଯେ ମୋ ପାଖରେ କେଉଁ କେଉଁ ବିକାର ରହିଛି ଯଦି କାହା ପାଖରେ ଗୋଟିଏ ବି ବିକାର ରହିଛି ତେବେ ଜାଣିବ ତା ପାଖରେ ଦେହ ଅଭିମାନ ନିଶ୍ଚିନ୍ତ ରହିଛି ଯାହା ପାଖରେ ବିକାର ନାହିଁ ସେମାନେ ଦେହୀ ଅଭିମାନୀ ଅଟନ୍ତି କାହା ପାଖରେ ଯଦି ବିକାର ଥିବ ସେ ଦଣ୍ଡ ନିଶ୍ଚିନ୍ତ ପାଇବ ଏବଂ ଯିଏ ବିକାରରୁ ମୁକ୍ତ ଥିବ ସେ ଦଣ୍ଡରୁ ମୁକ୍ତି ପାଇଯିବ ଦେଖ ଯେପରି କେହି କେହି ସନ୍ତାନମାନଙ୍କ ପାଖରେ କାମ କ୍ରୋଧ ଲୋଭ ମହ ନାହିଁ ତେବେ ସେମାନେ ବହୁତ ଭଲ ସେବା କରିପାରିବେ ଏବେ ସେମାନଙ୍କର ବହୁତ ଜ୍ଞାନ ବିଜ୍ଞାନମୟ ଅବସ୍ଥା ଏଥିପାଇଁ ତୁମେ ସମସ୍ତେ ସେମାନଙ୍କୁ ସମର୍ଥନ ମଧ୍ୟ କରିବ ବର୍ତ୍ତମାନ ମୁଁ ଯେପରି ଜାଣିଛି ତୁମେ ମଧ୍ୟ ସେହିପରି ଜାଣିଛ ଯେ ଭଲକୁ ସମସ୍ତେ ସମର୍ଥନ କରିଥାନ୍ତି ବର୍ତ୍ତମାନ ଏହି ନିଶ୍ଚୟ ହେଉ ଯେ ଯାହା ପାଖରେ କିଛି ବିକାର ଅଛି ସେମାନେ ସେବା କରିପାରିବେ ନାହିଁ ବିକାର ମୁକ୍ତ ଆତ୍ମା ହିଁ ଭଲ ସେବା କରି ଅନ୍ୟମାନଙ୍କୁ ନିଜ ଭଳି କରିପାରିବେ ସେଥିପାଇଁ ନିଜକୁ ନିଜେ ସମ୍ଭାଳିବା ଦରକାର ବିକାର ଉପରେ ସମ୍ପୂର୍ଣ୍ଣ ଭାବେ ବିଜୟ ପ୍ରାପ୍ତ କରିବା ଦରକାର ବିକଳ୍ପ ଉପରେ ପୁରା ବିଜୟ ପାଇବା ଦରକାର ଈଶ୍ୱରଙ୍କର ଅର୍ଥେ ଚାଲୁଥିବା ସଂକଳ୍ପକୁ ନିଃସଂକଳ୍ପ ବୋଲି କୁହାଯିବ ବାସ୍ତବରେ ନିଃସଂକଳ୍ପତା ତାଙ୍କୁ କୁହାଯାଏ ଯେଉଁଥିରେ ସଂକଳ୍ପ ଚାଲିହିଁ ନଥାଏ ସେ ଦୁଃଖ ସୁଖରୁ ଅଲଗା ରହିଥାଏ ତାହା ତ ତୁମର ଶେଷ ସମୟରେ ହେବ

सत्य जुगर शुद्ध संकल्प चाहेको कारण संकल्प सङ्कल्प सङ्कल्प नुहेँ कर्मकरी मध्य कर्मबन्धन हुनथाए ताहक अकर्म कहाँ थाए बुझिपार वर्तमान यही कर्म अकर्म विकर्मर र गति बाबा हिँ बुझाउँदै मुक्त कला बाला त एकमत बाबा हिँड अटेन् जगम जुगरे तुमको पाठ पढाउँदै पहिला तुम्हें निज्पर बहुत सावधानी रख निजर हिसाब किताब को मध्य देखु था तुम्हें माने एठा को आसीच निजर हिसाब किताब चुक्त करने हिसाब किताब बढ़ाई चलो जहाद्वारा तुम मान दंड भोग को गर्भ जल्दी दंड कम नुह से बहुत पुरुषार्थ पुरुषात्कूब लक्ष्य बहुत श्रेष्ठ अटे

ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ଅମୃତବେଳାରୁ ଉଠି ବାବାଙ୍କ ସହିତ ମିଠା ମିଠା ରୁହ ରିହନ୍ କରିବାର ଅଛି ପୁଣି ଖାଇବା ସମୟରେ କର୍ମଧନ୍ଦା କରୁଥିବା ବେଳେ ବାବାଙ୍କର ସ୍ମୃତିରେ ରହିବାର ଅଛି ଦେହର ସମ୍ବନ୍ଧୀମାନଙ୍କୁ ଭୁଲି ଆତ୍ମା ଭାଇ ଭାଇ ଅଟୁ ଏହି ଦୃଷ୍ଟିକୁ ପକ୍କା କରିବାକୁ ହେବ ଦୁଇ ନମ୍ବର ବିକଳ୍ପ ଉପରେ ବିଜୟ ପ୍ରାପ୍ତ କରି ଦୁଃଖ ସୁଖରୁ ଅଲଗା ନିର୍ସଂକଳ୍ପ ଅବସ୍ଥାରେ ରହିବାର ଅଛି ନିୟମ ପ୍ରମାଣେ ସବୁ ବିକାରକୁ ଆହୁତି ଦେଇ ଯୁଗଯୁକ୍ତ ହୋଇ ରହିବାର ଅଛି ବରଦାନ ଶ୍ରେଷ୍ଠ ସଂସ୍କାର ଆଧାରରେ ଭବିଷ୍ୟତର ସଂସାରକୁ ନିର୍ମାଣ କରୁଥିବା ଧାରଣା ସ୍ୱରୂପ ଆତ୍ମା ହୁଅ କହିଲେ ବର୍ତ୍ତମାନ ଶ୍ରେଷ୍ଠ ସଂସ୍କାର ଆଧାରରେ ହିଁ भविष्यतर संसार निर्माण एक राज्य एक धर्मर संस्कार हिँ संसार र संसार मूलदुवा अटे धर्म बा धर्म बाहारणा मन बचन एवं सम्बन्ध संपर्क सबै प्रकार र पवितता सङ्कल्प बा स्वप्मते अपवित्रता अर्थात अन्य कि धर्म नथिबो ଯେଉଁଠାରେ ପବିତ୍ରତା ରହିଛି ସେଠାରେ ଅପବିତ୍ରତା ଅର୍ଥାତ୍ ବ୍ୟର୍ଥ ବା ବିକଳ୍ପର ଚିହ୍ନ ବର୍ଣ୍ଣ ନଥିବ ସେହିଭଳି ଆତ୍ମାମାନଙ୍କୁ ହିଁ ଧାରଣା ସ୍ୱରୂପ ଆତ୍ମା କୁହାଯିବ ସ୍ଲୋଗାନ ଦୃଢ଼ତାର ଶକ୍ତି କଡ଼ା ସଂସ୍କାରକୁ ମଧ୍ୟ ମହମ ଭଳି ତରଳାଇ ଦେଇଥାଏ अच्छा ओम शांति